ଅପେକ୍ଷା ଷୋଳ ବର୍ଷର ପାଣି ଅଛି କିନ୍ତୁ ପାଣି ନାହିଁ। ଝାରସୁଗୁଡ଼ାରେ ପରିକଳ୍ପନା ପରେ ଇବ୍ ନଦୀକୁ ପର କରିଛନ୍ତି ରାଜ୍ୟ ସରକାର। ଚାଷୀ ଓ ଚାଷ ଜମି ପାଣିକୁ ଚାହିଁଛି କିନ୍ତୁ ସ୍ୱପ୍ନ ଦେଖାଇ ଶୋଇପଡ଼ିଛି ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲା ଦେଓଗାଁରେ ଇବ୍ ନଦୀ ଉପରେ ବ୍ୟାରେଜ୍ ହେବ ଏବଂ ହଜାର ହଜାର ଚାଷୀଙ୍କ ଜମିରେ ଜଳସେଚନ ହେବ, ଏମିତି ସୁନେଲି ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। କିନ୍ତୁ ଦୀର୍ଘ ପାଞ୍ଚ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରିନି। ଗୋଟିଏ ପଟେ ଟ୍ରିବ୍ୟୁନାଲ ଓ ରାଜନୀତି ଚକ୍କରରେ ଭୟଙ୍କର ପ୍ରତାରଣାର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଆସନ୍ତୁ ଦେଖିବା ଅର୍ଗସ୍ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କଥା 2005 ମସିହାର, ଯେତେବେଳେ ରାଜ୍ୟ ସରକାର ଦେଓଗାଁରେ ଇବ୍ ବ୍ୟାରେଜ୍ ପରିଯୋଜନା କରିଥିଲେ। ବସୁନ୍ଧରା ଓ ଇବ୍ ନଦୀର ମିଳନସ୍ଥଳର ଦେଓଗାଁ ନିକଟରେ ଚିହ୍ନଟ ହୋଇଥିଲା ଜାଗା, କିନ୍ତୁ ଏପର୍ଯ୍ୟନ୍ତ ବି କାମ ଆରମ୍ଭ ହୋଇପାରିନି। ଏବେ ଦେଖନ୍ତୁ ତାଳପଡ଼ିଆ ଗାଁର ଦୃଶ୍ୟ। ଗାଁରେ ଥିବା ଜଳସେଚନ ପ୍ରକଳ୍ପ ଚାଷୀଙ୍କ କାମରେ ଆସୁନି। ସାର୍, ଏଇଟା 2016 ମସିହାରେ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ଲେକିନ୍ ସେ ପାଣିର ଅଭାବରୁ ଚାଷୀ ଚାଷ ମରିଯାଉଛି, ସେଥିପାଇଁ ଆଉ ପାଣି ନାହିଁ, ତ ସେଥିପାଇଁ ଆଉ ଏଇଟା ହୋଇପାରୁନି ପ୍ରୋଜେକ୍ଟଟା। ପ୍ରୋଜେକ୍ଟ ଆମେ ଆଉ ମାନେ ଆରମ୍ଭ କରିପାରୁନି। ପ୍ରୋଜେକ୍ଟଟା ରନିଂ ଅଛି, ଲେକିନ୍ କରିପାରୁନି ପାଣିର ଅଭାବ ପାଇଁ। ଯଦି ବ୍ୟାରେଜ୍ଟା ହୋଇଥାନ୍ତା, ତେଲିତେଲ ଇଞ୍ଜିନିୟର୍ଟା, ତାହେଲେ ଆମ ପାଣି କିଛି ତାହେଲେ ଆମେ ସେଇଟାକୁ କାର୍ଯ୍ୟକାରୀ କରିକି ବହୁତ ଲାଭାନ୍ୱିତ ହୋଇପାରିଥିତୁ। ସାର୍, ଏଥିରୁ ଜଣାପଡ଼ୁଛି ସରକାରଙ୍କର ଆନ୍ତରିକତା ନାହିଁ। ଯଦି ଛତିଶଗଡ଼ ଯଦି ବ୍ୟାରେଜ୍ କରିକି ତାଙ୍କର ଲୋକଙ୍କୁ ସୁବିଧା ଦେଇପାରୁଛନ୍ତି, ଓଡ଼ିଶା ସରକାର କାହିଁକି ସେ କରିପାରୁନାହାନ୍ତି? ବହୁତ ଦିନରୁ ପ୍ରୋଜେକ୍ଟ ସବୁ ପେଣ୍ଡିଂ ଅଛି। ଯେଉଁ ଯେଉଁ ବାଧକ ଅଛି ପ୍ରୋଜେକ୍ଟର କ୍ଲିୟରାନ୍ସ ପାଇଁ, ସରକାର ଯଦି ଆନ୍ତରିକତା ଥାଆନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ପ୍ରୋଜେକ୍ଟ ୱାର୍କଆଉଟ୍ ହୋଇଯାଇଥାନ୍ତା ଏବଂ ତାହାର କାର୍ଯ୍ୟକ୍ଷମ ହୋଇକରି ଲୋକଙ୍କ ଜୀବନ ଜୀବିକା ପ୍ରତି ନିଶ୍ଚିତ ଭାବରେ ସହାୟକ ହୋଇଥାନ୍ତା ଏବଂ ସରକାରଙ୍କୁ ବାହାବାହା ମିଳିଥାନ୍ତା। କିନ୍ତୁ ସରକାର ଲୋକଙ୍କର ସାଙ୍ଗରେ ଖେଲୱାଡ଼ କରୁଛି। ଚାଷୀଙ୍କ ସହ NCL ଓ ଅନ୍ୟ ଶିଳ୍ପ ସଂସ୍ଥାର ଆବଶ୍ୟକତା ପୂରା କରିଥାନ୍ତା ପ୍ରକଳ୍ପ, ପାଣି ପାଇଥାନ୍ତା 800 ହେକ୍ଟର ଜମି। ଜଳସମ୍ପଦ ବିଭାଗ ପକ୍ଷରୁ 2014 ବ୍ୟାରେଜ୍ ନିର୍ମାଣ ପାଇଁ ହୋଇଥିଲା ଟେଣ୍ଡର, ବଜେଟ୍ ଥିଲା 180 କୋଟି ଟଙ୍କାର। କିନ୍ତୁ ଏତେ ବର୍ଷ ପରେ ବି ନା ବ୍ୟାରେଜ୍ ନିର୍ମାଣ ହେଲା, ନା ଚାଷୀ ପାଣି ପାଇଲେ। ଆଉ ଏ କଥାକୁ ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା। ଯେଉଁ ପ୍ରୋଜେକ୍ଟ କାମ ଡେରି ହୋଇଛି, ତାର କୌଣସି କାରଣ ଯଦି ଥିବ, ତାକୁ ଅନୁଧ୍ୟାନ କରିକି ସେଇଟା କେମିତି ଜଲ୍ଦି ସଲ୍ଭ ହୋଇପାରିବ ତା ବିଷୟରେ ଆକ୍ସନ୍ ନିଆଯିବ। ଆପଣମାନେ ଶୁଣିଥିବେ, ବର୍ତ୍ତମାନ ଲୋର ଇନ୍ଦ୍ର ଦେଓ, ତାପରେ ଆପଣଙ୍କର ସୁକ୍ତେଲ ଆଉ ସୁବର୍ଣ୍ଣରେଖା, ତାପରେ କାହ୍ନୁପୁର, ଯେତିକି ସବୁ ପୁରୁଣା ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଥିଲା, ତାର ବହୁତ ଜୋରସେ କାମ ସେଥିରେ ଚାଲିଛି। ଏବଂ ସେଇଭଳିଆ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଯଦି କିଛି ପୁରୁଣା ପ୍ରୋଜେକ୍ଟ କୌଣସି କାରଣବଶତଃ ଡେରି ହୋଇଛି, ତାର ସମସ୍ୟା ଅନୁଧ୍ୟାନ କରି ତାର ନିରାକରଣ କରିବା ପରେ କାମ ନିଆ। ଏଇ ଯେଉଁ ଫର୍ଟାଇଲ୍ ଲ୍ୟାଣ୍ଡ ଅଛି ଇବ୍ ନଦୀ ବେସିନ୍ରେ, ଏଇଟାକୁ ଆମେ ଚାହୁଁଛୁ ଯେ ଏବେ ଆମେ କନଭର୍ଟ କରିବୁ ଅଲଗା ଆପଣ ନନ୍ ପେଡି କ୍ରପ୍ରେ, କିନ୍ତୁ ତା ପାଇଁ ବି ଆମକୁ ଖରାଦିନେ ପାଣି ଦରକାର ପଡ଼ିବ। ତେଣୁ ଏଇ ବ୍ୟାରେଜ୍ଟା ଯଦି ହୁଅନ୍ତା, ତାହେଲେ ଆମ ପାଇଁ ବହୁତ ସୁବିଧା ହୁଅନ୍ତା, ଆମେ ନନ୍ ପେଡି କ୍ରପ୍କୁ ବି ଟ୍ରାନ୍ସଫର୍ କରିପାରନ୍ତୁ। ଷୋହଳ ବର୍ଷ ପରେ ବି କାହିଁକି ଆଗେଇ ପାରୁନି ପ୍ରକଳ୍ପ? କାମ ଅଟକାଇ ଚାଷୀଙ୍କୁ ପ୍ରତାରଣା କରୁନାହାନ୍ତି କି ସରକାର? କୁଆଡ଼େ ଗଲା ମହାନଦୀ ମାଷ୍ଟର ପ୍ଲାନ? ସମୁଦ୍ରକୁ ବହୁଥିବା ପାଣି ଅଟକାଇବାକୁ ଏଭଳି କାମ କରୁଛି ଶାସକ ଦଳ। ପ୍ରକଳ୍ପକୁ ନେଇ ଜନତାଙ୍କ ପ୍ରଶ୍ନ, ଆଉ କେତେ ବର୍ଷ ଗାଦିରେ ବସିଲେ ସରିବ ବ୍ୟାରେଜ୍ କାମ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।